ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ସକାଳୁ ସକାଳୁ ମୁଁ ଗୋଟେ ପାର୍ସଲଟି ଅର୍ଡ଼ର କରିଥିଲି। ସେଇଟା ଆସି ଆମ ଘରେ ପହଞ୍ଚିଗଲା। ତ ସେଇଟାକୁ ମୁଁ ଧରିକି ଫଟାଫଟ ଚାଲିଲି ରୁମ୍କୁ। ଏତେ ଏକ୍ସାଇଟେଡ଼ ଥିଲି ଯେ ଜଲ୍ଦି ଜଲ୍ଦି ଫଟାଫଟ ମୁଁ ତାକୁ ଓପେନିଂ କଲି। ଓପେନିଂ କଲା ପରେ ସେ ଭିତରୁ ମୋର ଏଇ ସୁନ୍ଦର ଇୟରିଂଟି ବାହାରିଲା। ଏ ସୁନ୍ଦର ଇୟରିଂର ପ୍ରାଇସ୍ଟା ହେଉଛି 188 ଟଙ୍କା। ଆପଣଙ୍କୁ ଯଦି ଲିଙ୍କ୍ ଦରକାର, ମୋତେ କମେଣ୍ଟ କରିଦେବେ। ବହୁତ ସୁନ୍ଦର ମେଟେରିଆଲ୍ ହେଇଛି। ତ ଫଟାଫଟ ଅର୍ଡ଼ର କରିବା ପାଇଁ ମୋତେ ଲିଙ୍କ୍ ମାଗନ୍ତୁ। ତାପରେ କିଛି ସମୟ ପରେ ଅମୃତା ଆଉ ରଞ୍ଜନ ଆସିଥିଲେ ମୋତେ ନେବା ପାଇଁ। କ'ଣ ପାଇଁ ନା ଆଜି ଆମ ଆତା ଘରେ ମୋତେ ଖାଇବାକୁ ଡାକିଛନ୍ତି। ଆତା ଏଇଠି ରୋଷେଇ କରୁଛନ୍ତି ଆଉ ଏଇଠି ଆମର ତିନି ଗୋସେଇ ମା ମୋର କଥାବାର୍ତ୍ତା ହେଉଛନ୍ତି। କିଛି ସମୟ ପରେ ଆତା ଖାଇବାକୁ ଦେଲେ ବିରିୟାନୀ, ଗାରି, କ୍ଷୀରି, ତରକାରୀ, କେତେ ସାରା ଆଇଟମ୍ ଯେ ମୁଁ ବି ଭୁଲି ଯାଉଛି, ଏତେ ଆଇଟମ୍ ଖାଇଛି। ତାପରେ ଫଟାଫଟ ମୁଁ ପୁରା ପେଟ ଶାନ୍ତି କରିକି ଆତା ଘରେ ଖାଇଲି। ଖାଇଲା ପରେ ଆମର ଏଇଠି ନମୁ ଡାର୍ଲିଂର ବହୁତ ସାରା ନାଟକ ଚାଲିଛି। ମାନେ କୃଷ୍ଣ ଯେମିତି ଲହୁଣୀ ଖାଆନ୍ତି, ସେମିତି ସେ କ୍ଷୀରିଟାକୁ ଖାଉଛି। ବହୁତ ସୁନ୍ଦର ଲାଗୁଥିଲା ଆଉ ସମସ୍ତେ ଏନ୍ଜୟମେଣ୍ଟ ବି କରୁଥିଲେ ତାର ସେ ଷ୍ଟାଇଲକୁ। ତାପରେ କିଛି ସମୟ ପରେ ଇଏ ଆସିକି ମୋ ସହିତ ଲାଗୁଛି। ଇଏ ଛାଡ଼ି ମୁଁ ବାଘ ଯେମିତି ଆସିକି ମୋ ସହିତ ଗେଲ ହେଉଛି। ତାପରେ ଆତା ଏଇ ସୁନ୍ଦର ଗିଫ୍ଟ ଦେଇଦେଲି। ଗିଫ୍ଟଟି ଧରିକି ମୁଁ ଫଟାଫଟ ନମୁକୁ ବାଇ କରିଦେଇକି ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ କିଛି ସମୟ ମୁଁ ଆଜି ଖରାବେଳେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ପୁଣି ଇଭିନିଂରେ ରେଡ଼ି ହେଇଗଲି। କ'ଣ ପାଇଁ ନା ଆଜି ଗୋଟେ ନାନୀ ଘର ବି ଖାଇବାକୁ ଡାକିଛନ୍ତି। ନାନୀ ଆସିକି ମମି ସହିତ କଥାବାର୍ତ୍ତା ହେଉଛନ୍ତି। ନାନୀ ସହିତ ମୁଁ ପୁଣି ଚାଲିଲି ତାଙ୍କ ଘରକୁ। ଏଇଠି ନାନୀର ପୁଅ ଦୁଇ ଜଣ ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ଏକାନି ମୁଁ ଘରେ ଯେମିତି ଏଣ୍ଟ୍ରି କଲି, ତ ନାନୀ ଏକାନି ରୋଷେଇ ଘରେ ଆସିକି ଫଟାଫଟ ମୋତେ ଖାଇବାକୁ ଦେଇଦେଲେ ବିରିୟାନୀ, ପନିର ତରକାରୀ, ବାଇଗଣ ଭାଜି, ମିଠା, କ୍ଷୀରି, ବହୁତ ସାରା ଆଇଟମ୍। ତାପରେ ନାନୀ ଟିକେ ଅଳତା ଲଗେଇକି ମୋତେ ଏଇ ଗିଫ୍ଟ ଦେଇକି ଘରକୁ ଛାଡ଼ିଦେଲେ। ତାପରେ ଘରକୁ ଆସିକି ମୁଁ ପୁରା ଅଧ ନିଶ୍ୱାସ ମାରିଲି। ଆଜି ଦିନ ସାରା ଏତେ ଖାଇଛି ଯେ ଆଉ କୁହନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କର। Thank you, I love you.